ସ୍କୁଲରେ ଜମା ଦୁଷ୍ଟାମି କରିବୁନି ହେଲା। ଆଗ ଯାଇ କଣ କରିବୁ କହିଲୁ? ପ୍ରାର୍ଥନା କରିବୁ, ସାର୍ ଯାହା ପାଠ ପଢେଇବେ ମନ ଦେଇ ଶୁଣିବୁ, ସବୁ ଖାତାରେ ଲେଖିକିରି ଆଣିବୁ, ମୁଁ ସନ୍ଧ୍ୟାବେଳେ ଦେଖିବି ହେଲା। ଯା, ଯାହା ଜଳଖିଆ ଦେଇଛି ଖେଳ ଛୁଟିରେ ଖାଇଦେବୁ, ଜଲ୍ଦି ଜଲ୍ଦି ପଳେଇ ଆସିବୁ। ତୋର ପାଠ ପଢିବା ଦରକାର ନାହିଁ। ତୁ କେତେବେଳେ ପଢିଲୁ ଯେ? ତୁ କଣ ସବୁ ପାଠ ପଢି ଦେଇଛୁ? ନା ରେ, ମୁଁ କିଛି ପାଠ ପଢିନି। ବା କହୁଛି କାମ କର, କାମ କଲେ ପଇସା ଆସିବ, ଘର ଚଳିବ, ମୁଁ ଆଉ ସେ ବିଡ଼ି ଫିଡ଼ି ମଡ଼ିବିନି। ସେ ବିଡ଼ି ମିଆଟା ମତେ ଖାଲି ବାଡ଼ଉଛି। ବାଡ଼ଉଛି ତତେ କଣ ସବୁଦିନ ବାଡ଼ଉଛି? ହଁ ରେ, କଣ କରିବି କହ। ତୁ ଖୁସିରେ ପାଠ ପଢୁଛୁ, ମୁଁ ମାଡ଼ ଖାଇ କାମ କରୁଛି। ଆଉ ଯେଉଁଦିନ ବା ପଇସା ନେବାକୁ ଯିବ, ବିଡ଼ି ମିଆ ତାକୁ କଣ ଗାଳି ଦେବ ଯେ ବା ଘରକୁ ଆସିଲେ ଫେର ମତେ ବାଡ଼େଇବ। ତୋ ବୋଉ ତତେ ଏତେ କଣ ବାଡ଼େ? ଆରେ ସିଏ କଣ ତୋ ଭଳିଆ ବିଡ଼ି ମଡ଼ୁଛି ଯେ ମାଡ଼ ମାଡ଼ ଖାଇବ? କାଲି ତ ଆସିଲୁନି, ଆଜି ଆସି ଏତେବେଳେ ହେଲାଣି, ସେ କଣ ତ ଛାଡ଼ିବ? ଆଜି ପୁଣି ସେ ବିଡ଼ି ମିଆଟା ଥୋଡ଼େ ମାଡ଼ ଖାଇବ। ଫେରିବ ଯେ ତମ ଘରକୁ ଯିବ, ସେ କଣ ତ ଛାଡ଼ିବ ସେ ବିଡ଼ି ମିଆଟି? ନିଆଁ ମିଆଁ କହି ମୋ ସକାଳଠୁ ମୋର ମଗଜ ନିଆଁ ଲାଗିଲା। ପଇସା ଯୋଉ ବି ଦିଆ ଠିକ ଦିଅ, ତୋର ବେଟା ତ କାଲି ଆଜି ଦୁଇ ଦିନ ଆସିନି। କାଲି ସିନା ଆସିନି, ଆଜି ସକାଳୁ ଘରୁ ବାହାରି ଆସିଲାଣି। ଭିତରେ ବିଡ଼ି ମରୁଥିବ ଦେଖ। ଆରେ ସକାଳଠୁ ବସି ଏଠି ମୁଁ ହୁକା ଟାଣୁଛି, ତୋର ବେଟା କେବେ ଗଲା ବେ? ତମ ହୁକାରେ ଆଣ କହୁଛି, ସକାଳୁ ଭୋରୁ ଘରୁ ବାହାରି ଆସିଲାଣି, ଭିତରେ କୋଉଠି ବିଡ଼ି ମରୁଥିବ? ତମେ ତ ସକାଳୁ ବସି ହୁକା ଟାଣୁଛ ନା, ନିଶାରେ ଦେଖିପାରୁଛୁ? ଆବେ କୋଳିଆ, ନିଶା ମତେ ହେଇଛି ହା? ପୁଅକୁ ତୁ ବିଡ଼ି କାଖଣରେ କାମ କରିବାକୁ ପଠେଇ, ତା ପଇସାରେ ମତେ ପି ତୁ ନିଶା କରିବୁ? ମତେ କହିବୁ କଣ ନିଶା ହେଇଛି? ଯା ଯା ପଳା ଏଠୁ, ପଇସା ପଇସା କିଛି 10 ଟଙ୍କା ଦଉନୁ। ଆରେ ଯା ଯା, 10 ଟଙ୍କା ଦିଅ। ଏଇ ଦେଖ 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 କି ଦେଖ, ଆମର ଦୋକାନ କଣ ଦଉଛି ତତେ ଆଜି? କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ କୁଆଡେ? ସକାଳୁ ଘରୁ ଆଇଲୁ ଟି ତମେ ଭିତରକୁ ଯାଅ, ତାକୁ ବାହାରକୁ ଛାଡ଼, ବାଧିକି ତା ଗୋଡ ହାତ ଭାଙ୍ଗିଦେବି ଯେ। ହଉ ସେ ଭିତରକୁ ଆଣୁଛୁ ଯା, ଭିତରେ ଅଛି ତି। ଆଉ ମୁଁ କଣ କହୁଛି, ମୋ କଥା ସତ ହେଲା କି ନାଇଁ? ଆଉ ଦିଅ 10 ଟଙ୍କା ଦିଅ, 10 ଟଙ୍କା ଦିଅ। କେତେ ଦିନ ଏ ଛୁଆଟା ପଇସା ତୁ ଚଳୁଥିବୁ କହିଲୁ? ମଦ ପିଉଥିବୁ? ଯେତେ ଦିନ ରସିଦ ଭାଇର ବିଡ଼ି କାରଖାନା ଚାଲୁଯିବ ଚାଲୁଯିବ, ମୁଁ ତାହେଲେ ଯାଉଛି, ମୋ ପୁଅ ଭିତରେ ରହିଲା। ଓହୋ ତମର ତ ଝିଅ ନାହିଁ, ଏ ଝିଅ ଜମା କାହା ପାଇଁ ସିଲେଇ କରୁଛ? ନାଇଁ, ଏସବୁ ବରାଦ ଜିନିଷ, ଆଗକୁ କୁଆଁର ପୁଣି ଅଛି ତ, ଜଲ୍ଦି ଜଲ୍ଦି ନ ସାରିଲେ ଲୋକଙ୍କୁ ଦେଇ ହବନି। ତମେ କଣ ବାହାର ଲୋକଙ୍କ ଲୁଗା ବି ସିଲେଇ କରିଦଉଛ? କାହିଁ ଏକଥା ତ ମୁଁ ଜାଣିନଥିଲି। ଆରେ ପେଟ ବସ୍ ନାହିଁ ଦୋଷ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୋ ସଂସାରର ଦାୟିତ୍ୱ ମୋ ଉପରେ, ମୁଁ ତାକୁ କେମିତି ତୁଲେଇଲି ସେ କଥା ଜାଣିବା ଆଉ କାହାର କ'ଣ ଦରକାର? ନରି ବାପା ଗଲା ଦିନଠୁ ତମକୁ ବହୁତ କଷ୍ଟ କରିବାକୁ ପଡୁଛି ନା, ଏଡ଼େ ବକୁଟେ ଛୁଆକୁ ନେଇ ତମେ କେମିତି ଯେ ବାଟ ଚାଲିଛ ସେଇ ଠାକୁରଙ୍କୁ ଜଣା। ଶୁଣ, ସମସ୍ତେ ଦିନେ ନା ଦିନେ ମରିବେ, ତାଙ୍କ ସମୟ ହେଲା, ସେ ଗଲେ। ଯେତେ ଦିନ ସେ ଥିଲେ
ତାଙ୍କ ଦାୟିତ୍ୱ ସେ ତୁଲାଉଥିଲେ। ସେ ଚାଲିଗଲେ ବୋଲି ଆମେ ସମସ୍ତେ କ'ଣ ତାଙ୍କ ସାଙ୍ଗରେ ମରିଯିବା? ଆମକୁ ବଞ୍ଚିବାକୁ ହବ, ଆମ ପିଲାମାନଙ୍କ ଦାୟିତ୍ୱ ଆମକୁ ନେବାକୁ ହିଁ ପଡ଼ିବ। ମୁଁ କହିଲି ବୋଲି ଖରାପ ଭାବିଲ କି? ନାଇଁ ଭଉଣୀ, ତୁମ କଥାକୁ ଖରାପ ଭାବି ଲାଭ କ'ଣ? ଏମିତି କହୁ କହୁ କହି ପକେଇଲେ, ତମେ ତ ଦେଖୁଛ, ତମେ ଏଠିକି ଆସିଲା ଦିନଠୁ ମୁଁ ତମ ଘରକୁ କେତେବେଳେ କେମିତି କାଁ ଭାଁ ଚାଲି ଆସେ। ଭଲ ମନ୍ଦ ସବୁ ତମକୁ ହିଁ କହେ, ତମେ ମତେ କ'ଣ ଭାବିଛ କେଜାଣି? ମୋ ଆଗରେ ତମେ ସବୁଠାରୁ ବଡ଼। ମାଢ ଏମିତି କ'ଣ କହୁଛ? ଯୋଉଟା ସତ ମୁଁ ସେଇଟା କହୁଛି। ତମେ ତ ଦେଖୁଛ କିଭଳିଆ ଲୋକର ହାତ ଧରି କି ହନ୍ତ ସନ୍ତରେ ମୁଁ ଜୀବନ କଟାଉଛି, କାହା ମୁହଁକୁ ଯାଇ ଘରଟା ଭିତରେ ପଡ଼ି ରହିବି? ଏଡ଼େ ବକଟେ ପିଲାଟାକୁ ବିଡ଼ି କାରଖାନାରେ ରଖି ତାରି ପଇସାରେ ଅନବରତ ମଦ ପିଉଛି। ଘରକୁ ଯେତେବେଳେ ଆସିଲା ମାଡ଼ ଛଡ଼ା ଆଉ କିଛି ନାହିଁ। ବାପା ମାର ଝିଅ ଜନ୍ମ ହେଇଥିଲେ କ'ଣ ଏମିତି ଜୀବନଟା ଚାଲିଯିବ? ତମ ଘରକୁ ମୁଁ ଚାଲି ଆସେ, ତମେ ମୋ ମନ କଥା ବୁଝ ବୋଲି ଘର କଥା ସବୁ ତମକୁ ହିଁ କହେ। ତମେ ଯଦି ଖରାପ ହେବ ତାହେଲେ ମୁଁ ଆଉ ଆସିବିନି। ଛି ମାଳ, ଏସବୁ କି କଥା? ଆରେ କିଏ କହିଲା ମୁଁ ତୁମକୁ ଖରାପ ଭାବେ ବୋଲି? ତୁମେ ଏମିତି ଛୋଟ ଛୋଟ କଥାରେ କାନ୍ଦିଲେ ଚଳିବ? ଇଏ ତମ ପାଇଁ ଛୋଟ ହେଇପାରେ ଭଉଣୀ, ମୋ ଜୀବନରେ ବହୁତ ବଡ଼ କଥା। କେତେ ଦିନ ଏମିତି ଆଉ ଭୋକ ଉପାସରେ ରହିବି? ପିଲାଟାର ଭୋକିଲା ପେଟକୁ ଦେଖିବି? ପିଲାଟା ତମରି ପୁଅ ବୟସର, ଭାବିଲ ତମ ପୁଅ କ'ଣ କରୁଛି? ପିଲାଟା କାମକୁ ଯାଇଛି ଯେ ଭୋକ ଉପାସରେ ଆଉଟୁ ପାଉଟୁ ହେଇ ଫେରୁଥିବ, ତୋରାଣି ଟୋପେ ବି ନାହିଁ ତା ମୁହଁରେ ଦବାକୁ, ଧନଟା ମୋର ବାଇଆ ହେଇଯିବ। ଏତେ ଅଥୟ ହେଲେ ଚଳିବ? ମୁଁ ଉପରେ ଅଛି, ତଥାପି ତୁମେ ଏତେ ଅଥୟ ହେଉଛ? ମୋ ଉପରେ ଭରସା ରଖ, ତୁମେ ଟିକେ ବସ, ମୁଁ ଆସୁଛି, ଯିବନି ହେଲା। କହିଲି ପରା ନିଅ। ନାଇଁ, ତମେ ଯେମିତି ହେଲେ ଉପାସ ପକର ରହିଯିବ, ସେ ଛୁଆଟା ରହିପାରିବନି। ନିଅ ନିଅ ପରା। ହଁ ଶୁଣ, ଆଉ ଦିନେ ଯେମିତି ନ ଶୁଣେ ତମେ ଆଉ ହରି ଉପାସରେ ରହିଛ, କାଲି ସକାଳୁ ତମେ ଏଠିକି ଆସ, ତମ ପାଇଁ କାମର ବ୍ୟବସ୍ଥା ମୁଁ ଏଠି କରିବି। କାଲିଠୁ ତମେ ଆଉ କେବେ ଉପାସ ରହିବନି, ହରି ବି ଆଉ ବିଡ଼ି ମୋଡ଼ିବାକୁ ଯିବନି ହେଲା। ଯା ଯା ଯା, ଛୁଆଟା ସେଣେ ଭୋକରେ ଫେରୁଥିବ, ଯା। ନା, ଏଗୁଡାକ ଦେଖି ହବନି କି ସହି ହବନି, କିଛି ଗୋଟେ ବ୍ୟବସ୍ଥା ନ କଲେ ଏ ଗାଁର ମାନ ଇଜ୍ଜତ ସବୁ ମାଟିରେ ପଡ଼ିଯିବ। କି କଥା ଇଏ, ଆଇ ଗୋପୀ ମିଶ୍ର ଗାଁ ଆଉ ଗୋପୀ ମିଶ୍ର ନା ଏ ଖଣ୍ଡମଣ୍ଡଳରେ କାହାକୁ ଜଣା? ଯାହା ନା ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ। ମୁଁ ବି କେତେ ଥର ବାଟ ଛାଡି ଦେଇଛି। ହସ ହସ ରେ ପୁଅ, ଆହୁରି ମନ ଖୋଲି ହସ। ଯେତେବେଳେ ନେଡ଼ିଗୁଡ଼ କହୁଣୀ କି ବୋହିଯିବ ସେତେବେଳେ ଯାଇ ବୁଝିବ ସେ କୋଉ ଗାଁର କୋଉ ପରିବାରର ଗୋଟେ ଝିଅ ଗୋପୀ ମିଶ୍ର ଗାଁରେ ଆସି ବୋହୂ ହେଇ ତାକୁ ପୁଣି ବେଖା ଦିଏ। ଆଇ ଆମ ବାପ ଜେଜେ ବାପ ବେପାର ବଣିଜ କରିବା ପାଇଁ ଦେଶ ବିଦେଶ ଯାଉଥିଲେ, ଆମେ ବି ହାଟ ବଜାର ଗଲୁ, ହେଲେ ଗାଁରେ ବାର ଲୋକ ପୁରେଇ ଏମିତି କିଣା ବିକା କରୁନଥିଲୁ। ଗାଁ ଗାଁ ବଜାର ବଜାର, କୋଉଠୁ ଗୋଟେ ଛତର ଖାଇଟେ ଆସିଲା, ଗାଁଟାକୁ ହାଟ ବଜାର କରି ଗାଁ ଇଜ୍ଜତକୁ ମାଟିରେ ମିଶାଇ ଦେଲା। ସେ ପୁଣି ଚଳିବ କେମିତି ସାନ୍ତେ? ବାପେ ତ କଣ ବରଜୁର ଭାରି ଦରଦ ମହାନ୍ତି? ନାଇଁ ସାନ୍ତେ, ସେ ପୁରା ସ୍କୁଲ ମାଷ୍ଟର ସ୍ତ୍ରୀ, ସ୍ୱାମୀଟା ଚାଲିଗଲା, ସେ ତ ପୁଣି ବଞ୍ଚିବ କେମିତି? ମୂଲ ତ ଲାଗିପାରିବନି, ମାନ ସମ୍ମାନ ଦୃଷ୍ଟିରୁ ସେ ଯେମିତି ଚଳିବ ସେଇଟା ତା ପାଇଁ ଭଲ। ଯା ବୋଲି ଗାଁଟାକୁ ହାଟ ବଜାର କରିଦବ? କଣ ଭାବିଛି ସେ, ଖାତିର ନାହିଁ, ରାତି ପାଇଲେ ବାର ଲୋକଙ୍କ ମେଳା ଚାଲିଛି ସେଠି, କଣ ନା ବେପାର ଚାଲିଛି। ତାର ଯଦି ଚଳିବାକୁ ଅସୁବିଧା ହେଲା, ସାନ୍ତ ଅଛନ୍ତି କାହା ପାଇଁ? ପ୍ରଭୁ ନାରାୟଣ ସାନ୍ତକୁ ସର୍ଜନା କରିଛନ୍ତି କାହା ପାଇଁ? ଏ ପାଣି ଭାରି ଗୋଳିଆ,
ପାଦ ଦେଲେ ଗୋଡ଼ ଖସିଯିବ, ଟାଣିବାକୁ ଏମାନେ କେହି ନଥିବେ। ମୁଁ ପୁରା କୁଳମଣି, ମୁଁ ବଢ଼ିଆ, ଆଉ ତେମେ ଆପଣ ମୋ ପାଇଁ ବି ବଢ଼ିଆ। ସାହାନ୍ତେ, ମୋ କୁଳ ଶୁଖିଗଲାଣି, ଦିବତଲ ଢାଲି ଦେଲେ କୁଳ ଫେଲ ଉଛୁଳିବ। ଚାଲେ ଦିଅ, ଯିବା ଆଉ। ୟାକୁ କିଛି ଦିଅନ୍ତୁନି ସାହାନ୍ତେ, ଏଇଟା ଏଇଠି ମିଠା ମିଠା କଥା କହି ପଇସା ନେଇ ମଦ ପିଉଛି, ଆଉ ଭାରିଜାଟାକୁ ମାଷ୍ଟର ଘରକୁ ପଠେଇ ଦଉଛି। ୟା ଘରେ ତ ଖାଇବାକୁ କିଛି ନାହିଁ। ପୁଅଟା ବିଡ଼ି କାରଖାନାରେ କାମ କରି କ'ଣ ଆଣିଲା, ଏଇଟା ଏଇଠି ମୋଡ଼ି ଭାଙ୍ଗି ହେଇ ଯା ନେଲା, ସବୁ ମଦ ପିଇବାରେ ଗଲା। ଏ ଭାରିଜାଟା ଚଳୁଛି କେମିତି ବୁଝିଲେ ଆଜ୍ଞା? ମୁଁ ଆଜି ଦେଖିଛି ପରା, ମାଷ୍ଟର ଘରୁ ୟା ଭାରିଜା ଗୋଟେ କନାରେ ବାନ୍ଧିକିରି କ'ଣ ଆଣୁଥିଲା, ସିଏ କ'ଣ ଏକୁଟିଆ ଖାଇଥବ, ଇଏ ଖାଇନଥବ। ଦେଖନି କାହିଁ ମୋ ନାଁରେ ମିଛ କହି ମିଛ ଆଉଛ କହିଲ? ସାନ୍ତ ତମର, ମୁଁ ତ ସାନ୍ତଙ୍କର। ବାହ, ଭଲ ନାଟ କୀର୍ତ୍ତନ ଚଲେଇଛ ରେ। ମୋ ପାଖରେ ବସିବ, ଦୁଃଖ ସୁଖ ହବ, ପେଟ ପାକେଟରେ ଭର୍ତ୍ତି କରିବ, ଆଉ ସମ୍ପର୍କ ଯୋଡ଼ିବ ସେ ମାଷ୍ଟର ଭାରିଆ ସାଥିରେ। ବେଇମାନଙ୍କୁ ଠିକା, ସାପଠୁ ବି ତମେ ସବୁ ଭୟଙ୍କର, ବରଂ ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ତମକୁ ନୁହଁ। ଅରେ, କେବେଠୁ ବରଜ ନୀତି ଧରିଲୁଣି, ଖାଇବ କୌରବର, ଗାଇବ ପାଣ୍ଡବର। ସାହାନ୍ତେ, ତମେ ଆପଣ ଯାହା କହିଛ ମୁଁ କରିଛି କି ନାହିଁ? ଯେତେ ଖରାପ କାମ ହଉ କି ଭଲ କାମ ହଉ, ମୁଁ କରିଛି କି ନାହିଁ? ପାଟିରୁ ନ ବାହାରି ଆଗରୁ ସବୁ କାମ ମୁଁ କରିଛି, ଆଉ ଏମାନେ କରିବେ? ଏମାନେ ଖାଲି ଘର ଭାଙ୍ଗିବେ। ତମେ ଆପଣ କହିଥିଲ 5,000 ଟଙ୍କା ଠିକ କରିବାକୁ, ଠିକ କରିଛି, ଖାଲି କୁହ କୋଉଦିନ ଆଶା ଘରେ ପଶିଆ। କଣ କହିଲୁ? ଆରେ, ମୁଁ ତତେ ଆଶା ଘରେ ପଶିବାକୁ କହିଥିଲି, ଶୁଣୁଛ ଶୁଣୁଛ ତମେ ସବୁ? ପଶିବାକୁ କହିନଥିଲ ସାହାନ୍ତେ, ପଶିଗଲା ପରେ ଘଉଡ଼େଇବାକୁ କହିଥିଲ। ନିଶା ଟିକେ ଅଧିକା ହେଇଯାଇଛି ତ, କଥାବାର୍ତ୍ତା ଠିକ ରହୁନି। ଶୁଣ କୁଳିଆ, ତାକୁ ମହାନ୍ତି ଆଜ୍ଞା, ତାକୁ ଟଙ୍କା 10 ଦେଇଦିଅ। ନେ ଦେଖା। ଆଉ ଶୁଣ, ତୁ ଭାବନା ଯେ ମୋ କଥା ଭୁଲିଗଲି, ଗୋପୀ ମିଶ୍ର ହାବଡ଼ରୁ କେହି କେବେ ଖସି ଯାଇପାରିବୁ। ମୁଁ ଯେମିତି ଦେଇ ଜାଣେ ସେମିତି ବି ଆଦାୟ କରି ଜାଣେ। ଏ ନିଶା କରିଛି ମୁଁ, ଆଉ ଏ ନିଶା ବି ଛଡେଇବି ମୁଁ। ହଉ, ମୁଁ ତାହେଲେ ଯାଉଛି। ଯା, ମୁଁ ଆଗ ତାକୁ ଯଦି ପଚାରିଦେବି ତୁ କାହିଁକି ତା ଘରକୁ ଗଲୁ, ଆଉ କଣ ଆଣିଛୁ ଦେଖ। ଦେଖ ବରଜୁ, ଦିନାରେ ଗୋଡ଼ ଦେଇ କେହି କେବେ ନଇପାର ହେଇନି। ଗୋପୀ ମିଶ୍ର ଘରେ ବସି ତା ଶତ୍ରୁକୁ ଦରଦି ଦେଖିବାର ଫଳ ଓଲଟା। ତମେ ବାପ ପୁଅ ଯେତେ ରାତି ଅନିଦ୍ରା ହେଲେ ବି ପାଣି କୋଉ ପଟେ ବୋହିଯିବ କେହି ଜାଣିପାରିବନି, ନା କଣ କହୁଛ ମାନେ? ଯାହା କହିଲେ ମତେ ଭଲ ଲୋକ ହବାକୁ ପଡିବ ନା? ଆଉ ମତେ ଭଲ ଲୋକ ହବାକୁ ପଡିବ? ଆଜି ଶୁକୁଟା ଶୁଣ୍ଡି ଘରୁ ବୋତଲେ ମହୁଲି ମାରିଦେଲେ ଆ ସବୁ ଠିକ ହେଇଯିବ। ଆଉ ଆଗ ହରିଆ ବୋଉକୁ ଠିକ କରି ସାରେ, ସାହାଯ୍ୟ ଠାକୁର ସମାନ ଲୋକ ତାଙ୍କ ଘରକୁ ନ ଯାଇ ମାଷ୍ଟର ଭାରିଜା ଘରକୁ ଦୌଡ଼ୁଛି। ଆ ଠିକ କଥା, ଆଉ ମୁଁ ବୁଝିପାରୁନଥିଲି ଆଉ କଣ। ହଉ ହଉ ହଉ, ମହାନ୍ତି ଠିକ କହୁଥିଲା, ଆଉ ଆଗ ମତେ ଭଲ ଲୋକ ହବାକୁ ପଡିବ।
ତାପରେ ଯାଇ ହରିବାବୁଙ୍କୁ ଠିକ କରିବୁ। ଖାଇଦେଲୁ ବାପା ମୋ ସୁନାଟା ପୁରା ମୋ ଧନ। ମୋ ବାପା ମୋ ସୁନାଟା ଖାଇଦେ, କେତେବେଳେ ପେଟରେ ଦାନା ଦିଟା ପଡିନି, ଖାଇଦେ ମୋ ସୁନା। ନେ ବୋଉ କଣ ଲୋ? ମୁଁ କାମକୁ ଯିବିନି, ଆଜି ଫେର ସେ ବିଡ଼ି ମିଆ ମତେ ପିଟିଛି। ଖାଇଦେ, ତୁ ଖାଇ ସାରିଲା ପରା ମୁଁ ଆଉ ତୋ ବା ଖାଇବୁ। ମୋର କିଛି ଖାଇବା ଦରକାର। ମତେ ଆଗ କହ, ତୁ ଚାଉଳ କୁଠାଇ? ଆଚ୍ଛା, ତୁ କାହାକୁ ପଚାରି ସେ ଆଶା ଘରକୁ ଯାଉଛୁ? ବା ପଚାରୁଛୁ? ବା କହିବୁ ନା ଦେଖିବୁ। ଭାଇନେ ତମେ ପୁଣି ମଦ ପିଇକି ଆଇଛ? କାଲି ପୁରା ତମକୁ ଏତେ କରି ମନା କରିଥିଲି। ଏ ବାହାନା ଗୁଡା ଦେଖାଲ ଚାଉଳ କୋଉଠୁ ଆଣିଲି? ହଉ ହେଲା, ମୁଁ କହିବି। ତମେ ଆଗେ ଗୋଡ ହାତ ମୁହଁ ଧୋଇ ଖାଇନେଲ? ଖାଇଦେବି ଆଉ। ଆମେ ତତେ କେତେ ଥର ମନା କରିଛି ସେ ଆଶା ଘରକୁ ଯିବୁ ନାହିଁ ବୋଲି, ମନକୁ ମନ ପଳେଇ ଯାଉଛୁ କଣ? ଆଲୋ, ତୋର ଯଦି କଣ ଦରକାର ତାହେଲେ ତୁ ମତେ କହୁନୁ, ନହେଲେ ଆମ ସାହାନ୍ତଙ୍କୁ କହୁନୁ। ସେ ନରି ବୋଉ ନାଁରେ ତମେ ସେମିତି କୁହନି, ଭଲ ଲୋକ ନାଁରେ ଏମିତି କହିଲେ ନା ଠାକୁର ମୋତେ ସହିବେନି। ଠାକୁର ଏତେ ସରି ହେଲା ପରେ ବି ତମେ ଆହୁରି ସେ ଲୋକଟାର ନାଁ ନଉଛ, ଆହୁରି ତା ଘରକୁ ଯାଉଛ? କେତେ ଲୋକଙ୍କୁ ସେ ନ ବୁଡ଼େଇଛି, କେତେ ଲୋକଙ୍କ ଘର ସେ ନ ଉଜାଡ଼ିଛି। ଦିନ ରାତି 24 ଘଣ୍ଟା ତ ତମେ ମଦ ପିଇକି ମାତାଲ ହଉଛ, କେତେବେଳେ ଟିକେ ଚିନ୍ତା କରିଛ ଆମେ କେମିତି ଚଳୁଛୁ, ଏ ଘର କେମିତି ଚଳୁଛି, ଆମେ ମା ପୁଅ ଦିଟା କେମିତି ଚଳୁଛୁ, କେମିତି ବଞ୍ଚିଛୁ? ମୋର କିଛି ଚିନ୍ତା କରିବା ଦରକାର ନାହିଁ। ତମର ଯଦି କିଛି ଚିନ୍ତା କରିବାର ନାହିଁ ତାହେଲେ ଏ କଥା ବି କିଛି ଚିନ୍ତା କରିବାର ନାହିଁ। କଣ କହିଲୁ? ମୁଁ ବୁଝିବିନି, ମୁଁ ଏ ଘରର ମୁରବୀ ଥାଉ ଥାଉ ତୁ ୟା ତା ପାଖରେ ଭିକ ମାଗିବୁ, ମୋ ଇଜ୍ଜତ ଯିବ? ସେ ବଦମା ସ୍ତ୍ରୀ ଲୋକ ମୋ ଘରେ ମୁରବୀ ହବ, କିଏ କଥା କହିବ କହିଲୁ? ହ୍ୟାଲୋ, ଏ ଘରେ ଦିଟା ମୁରବୀ, ଶୁଣୁ, ଏ ଘରେ ଦିଟା ମୁରବୀ, ମୁଁ ଆଉ ମୋ ସାଆନ୍ତେ, ତିନିଟା ନୁହ, ଶୁଭୁଥିଲେ ଯାଇବା। ସାଆନ୍ତ ସାଆନ୍ତ ହେଇକି ତ ଆଜି ଘରର ଏଇ ଅବସ୍ଥା, ନିଆଁ ଲାଗୁ ତମ ସେ ସାଆନ୍ତଙ୍କ ମୁହଁରେ। ଏତେ ଲୋକ ମରୁଛନ୍ତି, ଏ ନିଆଁ ଗଲା ବୁଢା ତକ ମରଣ ହଉନି। ସେ ବଞ୍ଚି ଥାଉ ଥାଉ ତାଙ୍କ ମୁହଁରେ ନିଆଁ ଲଗାଇଦେଲୁ, ବଦମାସ, ତତେ ଆଜି ଭଲ ମତେ ପଖାଳ ଖାଇକୁ ଡାକି ମୋ ସାଆନ୍ତଙ୍କ ମୁହଁରେ ନିଆଁ ଲଗାଇ ଦଉଛୁ। ମାଳ
আশা ভুলটি থিলা বলি সে তার চেতা ফেরি পাইছি, নহলে তো সব সরি থাকা। এনেকি ভগবান উপরে ভরসা, মানুষ হাতের কিছু না। ও মাল ভালো হয়েছে তো ঠাকুরে, মু দোষ করেছি, মতো দণ্ড দিও প্রভু। মো মাড়ুকু মোটু চড়াই দিয়ে মো ছুয়াকু মা চৌড় করেছি প্রভু। মু বহুত ভুল করেছি, বহুত ভুল করেছি, তবুকে বি বহুত কথা কইছি। মালম ঠিক কইলা, তুমি ভগবানকু তুমি বড়। সেমিতি কোহনি, তাঙ্কটারো কেহি বড় নাহান্তি, তাঙ্করি নির্দেশরে আমি সব যা কাম করছে। আস এইটি বস, মালমুন্ডার টিকে টিকে পানি দিও। আস নাই মাউসি, বা মো তো পিছি, আমি কেতি কষ্টে আমো বউকু বঞ্চেছে, বা মারি দেব, তাকু ছুইবাকু দিওনি। মু কাম করি, মো বউ কু ভালো করিবি। তু তো বাপাকু ক্ষমা করে দেবনি, মতো ক্ষমা করিবনি। মু আউ এমিতি ভুল কেবে করিবিনি, কেবে বি আউ এমিতি ভুল করিবিনি, কেবে করিবিনি। মু সব বুঝি পারছি, এ দুনিয়া ভালো মন্দ সব মু বুঝি পারছি। হে ঠাকুরে,
ମୋ ମାଳକୁ ଭଲ କରିଦିଅ ପ୍ରଭୁ। ମୁଁ ତମ ଆଗରେ କଥା ଦଉଛି, ତା ମନରେ ଆଉ କେବେ ବି ଦୁଃଖ ଦେବିନି, କେବେ ବି ଦୁଃଖ ଦେବିନି। କଣ ଆସିଲ ଏଠିକି? ଆସ ମାଳ ପାଖରେ ଟିକେ ବସ। ମାଳଲୋ, ହେଲେ ତୋ ପାଖରେ ବସିବାକୁ ମୋର ସାହସ ହଉନି। ଜୀବନ ଯାକ ମୁଁ ତତେ କଷ୍ଟ ଦେଇ ଆସିଛି, ଥରେ ଆଖି ଖୋଲ ଦେଖ ମୁଁ କେମିତି ଭଲ ମଣିଷ ହେଇଯାଇଛି। ଏଇ ତୋ ମୁଣ୍ଡ ଛୁଇଁଛି, ମୁଁ ବଞ୍ଚିଥିବା ଯାଏ କେବେ ବି ମୋତେ ଛୁଇଁବିନି କି ସେ ସାହାନ୍ତ ଘରକୁ ଯିବିନି, କେବେ ବି ଯିବିନି। ଖୋଳ, ତା ପାଖରେ ବସି ଏତେ କଥାବାର୍ତ୍ତା ହଉନା ରେ, ଯାହା ତ ହେଇଛି ହେଇଛି। ସାମ ଯାଇଛି ଶଗଡ଼ ଆଣିବା ପାଇଁ, ତାକୁ ଡାକ୍ତରଖାନା ନେଇଯିବା। ଯା, ଜିନିଷପତ୍ର ବନ୍ଧାବନ୍ଧି କର। ହରି ଏ ହରି, ଆଶା ଭଉଣୀକୁ ଟିକେ ଡାକିଲୁ, ମୁଁ ଆଉ ଏଠି ରହିବିନି ରହିବିନି। ବୋଉ ବୋଉ, ତୁ ଭଲ ହେଇଗଲେ ବୋଉ। ମାଳ, ଏ ମାଳ, ତୁ ଭଲ ହେଇଯିବୁ। ହେଲେ ମୋ ଭୁଲ ପାଇଁ କଣ ତୁ ମତେ କ୍ଷମା କରିଦେବୁନି? ମୁଁ ଆଉ ଏମିତି ଭୁଲ କେବେ ବି କରିବିନି, କେବେ ବି ଆଉ ଏ ଭୁଲ କରିବିନି। ଏଇ ଦେଖ, ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୋ ପୁଅ ଆଉ ବିଡ଼ି ମୋଡ଼ିବାକୁ ଯିବନି। ମୁଁ ମୁଣ୍ଡ ଲାଗିବି ପଛେ, ତାକୁ ପାଠ ପଢେଇ ମଣିଷ କରିବି, ମୁଁ ତୋର ସବୁ ଆଶା ପୂରଣ କରିବି। ଲୋ, ତମେ ସତ କହୁଛ? ତମେ ଭଲ ହେଇଯିବ, ତମେ ଯଦି ଭଲ ହେଇଯିବ ନା, ମୋ ଦେହ ବି ଭଲ ହେଇଯିବ। କେମିତି ଲାଗୁଛି ମାଳ? ଭଲ ଲାଗୁଛି ଭଉଣୀ, ସବୁଠୁ ଭଲ ଲାଗୁଛି ଆମେ ଏଠି ସମସ୍ତେ ଏକାଠି ଅଛେ। ଜୀବନରେ ଏଇ ସମ୍ପର୍କଟା ହଉଛି ସବୁଠୁ ବଡ଼। ଆମେ ସମସ୍ତେ ମିଳିମିଶି ଚଳିଲେ ଦୁଃଖଟା କି ଜିନିଷ ଜାଣିପାରିବାନି। ଆମେ ସମସ୍ତେ ଭଲ ମନ ଭଲ ଚିନ୍ତା ନେଇ କାମ କରିବା ଉଚିତ। ସେପଟେ ଗୋଟେ ଲୋଭୀ ବ୍ରାହ୍ମଣ ଏ ଗାଁଟାକୁ ନଷ୍ଟ କରିଦେଉଥିବା ବେଳେ ମୁଁ ଗୋଟେ ସ୍ତ୍ରୀ ଲୋକ ଏକୁଟିଆ କ'ଣ ବା କରିପାରିବି? ଏ ଗାଁରେ ଅନେକ ଅଶିକ୍ଷିତ ପରିବାର ଅଛନ୍ତି, ଶିକ୍ଷାର ମହତ୍ଵ ଏଯାଏଁ ତାଙ୍କୁ ସ୍ପର୍ଶ ସୁଦ୍ଧା କରିନି। ମୋର ଇଚ୍ଛା, ସିଲେଇ ସାଙ୍ଗକୁ ନିରକ୍ଷର ଲୋକଙ୍କୁ ଯଦି ସାକ୍ଷର କରିପାରନ୍ତି ତାହେଲେ ଆମ ଗାଁକୁ ଲୋକମାନେ ଶିକ୍ଷିତ ଗାଁ ବୋଲି କହନ୍ତେ। ହେଲେ ମତେ କିଏ ସାହାଯ୍ୟ କରୁଛି ନା କରିବ? ମୁଁ ତ ପଛରେ ଅଛି ଆଶା, ହେଲେ କୁଡ଼ିଆଟା ପାଇଁ ସେମିତି କୁହନି ଦାଦି, ମୁଁ ଭୁଲ ବୁଝିପାରିଛି। ଆଶା ଭଉଣୀର ଆଶାକୁ ଯଦି କେହି ପୂରଣ କରିବ ତାହେଲେ ସେ ହେଉଛି ଏଇ କୁଳିଆ ଜେନା। ମୁଁ ତ ମୋ କଥା ଦଉଛି ଦାଦି, କାଲିଠୁ ଆମ ନିଶାବ ଘରେ ଆଶା ଭଉଣୀ ଆମକୁ ସିଲେଇ ବି ଶିଖେଇବ ଆଉ ପାଠ ବି ପଢେଇବ। କାଲିଠୁ କାଲିଠୁ